ଇଚ୍ଛା ମୁକ୍ତ ନିଜେ ମୁକ୍ତ ଆହୁରି ଭଲ ପଦକ୍ଷେପ ଆଉ କିଛି ନାହିଁ। ଆସନ୍ତା ସମସ୍ତେ ନିଜେ ହାତକୁ ହାତ ମିଶାଇ ଏହି ପଦକ୍ଷେପକୁ ସଫଳ କରିବା। ନମସ୍କାର। କଟକର ଦଶହରା ପ୍ରକୃତରେ ନିଆରା। ଆପଣମାନେ ଅନୁଭବ କରିଥିଲେ ଦଶହରା ଆସିଲେ କଟକ ଚାରିପଟେ ଥିବା କାଠଯୋଡ଼ିର ମହାନଦୀ କୂଳରେ କାଶ୍ମୀର ଫୁଲ ମାଆଙ୍କୁ ଆବାହନ କରନ୍ତି ଏବଂ ମୂଳାସ୍ପଣଠାରୁ ଆରମ୍ଭ ହୋଇଯାଏ କଟକର ଦଶହରା। କଟକରେ ଅନେକ ସମ୍ପ୍ରଦାୟ ଅନେକ ଜାତିର ଲୋକ ଚାକିଚୁକିକି ରହିଯାଇଛନ୍ତି କେବଳ ବିଚାର ଭାବ ନେଇ। ଆଉ କଟକ ଦଶହରା ଆସିଲେ କଟକ ନିଜେ ନିଜକୁ ସଜେଇ ଦିଏ ଆଉ ଝଲସି ଉଠେ ଚାନ୍ଦିର ମେଢ଼। ତେଣୁ ଆଉ କଟକର ଅଭିଶାପ ଦେଇ ମାଆ କଟକଚଣ୍ଡୀ ମୂଳାଷ୍ଟମୀ ଠାରୁ ମାଆଙ୍କର ଦଶହରା ପର୍ଯ୍ୟନ୍ତ 16 ବିଭିନ୍ନ ବେଶରେ ମାଆ ସଜ୍ଜିତ ହୁଅନ୍ତି। ଅନ୍ତିମ ଦିନ ଯେଉଁ ଷଷ୍ଠୀ ଠାରୁ ଗାୟତ୍ରୀ ଗୋଗଳାମୁଖୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଏବଂ ଶେଷ ଦିନଟି ଅର୍ଥାତ୍ ବିଜୟା ଦଶମୀ ଦିନ ମାଆ ମହିଷମର୍ଦ୍ଦିନୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ ସେହିଦିନ ପରିସମାପ୍ତି ଘଟେ ଶରତ୍କାଳୀନ ଦୁର୍ଗା ପୂଜା ବା ଯାହାକୁ ଆମେ ଗୌଡ଼ ପୂଜା ବୋଲି କହୁ। 16 ଦିନାତ୍ମକ 16 ଉପଚାର କିଛି ନାହିଁ, ପୂଜା ମଜା କରନ୍ତୁ କିନ୍ତୁ ଆପଣଙ୍କ ମଜା ଯେମିତି ହେଲେ ଅନ୍ୟମାନଙ୍କୁ କ୍ଷତି ନ କରୁ। ଏବେ ଆମେ ଖୁସି କରିବା କଥା ଯେ ଡେରି ହେଲେ ବି ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ନିଶାମୁକ୍ତ ବିଜେ ମୁକ୍ତ ଆହୁରି ଭଲ ପଦକ୍ଷେପ ଆଉ କିଛି ନାହିଁ। ଆସନ୍ତା ସମସ୍ତେ ନିଜେ ହାତକୁ ହାତ ମିଶାଇ ଏହି ପଦକ୍ଷେପକୁ ସଫଳ କରିବା।